କବାଡି ଖେଳରୁ ମହାଭାରତ, କ୍ରିକେଟ୍ ଖେଳରୁ ଗଣ୍ଡଗୋଳ। ଟିମ୍ରେ ପୁଅକୁ ସ୍ଥାନ ନଦେବାରୁ କ୍ରିକେଟ୍ ପିଚ୍ରେ ଧାରଣା ଦେଲେ ମା। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପୁଅକୁ କୋଚ୍ ଟିମ୍ରେ ସ୍ଥାନ ଦେଇନଥିବା ଅଭିଯୋଗ କରିଛନ୍ତି ମହିଳା। ଏପଟେ କ୍ରିକେଟ୍ ଗ୍ରାଉଣ୍ଡରୁ ମହିଳାଙ୍କୁ ହଟାଇବାକୁ ଯାଇ ଖେଳାଳିମାନେ ମାରଧର କରିଥିବା ଭିଡିଓ ଭାଇରାଲ ହେଉଛି। ଏହି ଘଟଣା କଟକ ସନ୍ସାଇନ୍ ଗ୍ରାଉଣ୍ଡରେ ଓଡ଼ିଶା 19 ବର୍ଷରୁ କପ୍ ଆନ୍ତଃଜିଲ୍ଲା ସୁପର ଲିଗ୍ ମ୍ୟାଚ୍ ବେଳେ ଘଟିଛି। ଭୁବନେଶ୍ୱର ଏ ଟିମ୍ କୋଚ୍ ବିପିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ କରିଛନ୍ତି ଆୟୁଷ ମହାନ୍ତିଙ୍କ ମା। ଆଜ୍ଞା, ସେ ଜଣେ ଗୋଟେ ଭଲ ଖେଳାଳି, ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ୍ ଆଟେମ୍ପ୍ଟ। ତା ଏବେ ସେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି, ଆଜ୍ଞା ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ। ମୁଁ କାହା ସହିତ ପାଟିତୁଣ୍ଡା କଳିଜଳ କରିବାକୁ ଆସିନଥିଲି। ମୋ ପୁଅ ସହିତ ଏଠି ଇଏ କରାହେଇଛି, ବେଇମାନି କରାହେଇଛି। ସେମାନେ ସବୁ ପଇସା ଖାଇକି ମୋ ପୁଅକୁଠୁ ବାହାର କରିଛନ୍ତି। ମୁଁ ନ୍ୟାୟ ମାଗିବାକୁ ଆସିଛି, ମୋତେ ନ୍ୟାୟ ଦେଇକି ସେମାନେ ବାଡ଼ିଆ ପିଟା କରୁଛନ୍ତି, ମୋତେ କିଛି ନ୍ୟାୟ ମିଳୁଛି ଆଜ୍ଞା। ମାନେ 4 ମ୍ୟାଚ୍ ସେ ଆସି ବସିକି ଏଠି ପାଣି ବୋହିଲା ହେଲା। ମୁଁ ତାର ସକାଳୁ ଆଜି ନେଇକି ତାକୁ କାଲି ମନ ଦୁଃଖରେ କାନ୍ଦୁଥିଲା, ତାଙ୍କ କୋଚ୍କୁ ବି ଫୋନ୍ କରିକି କାନ୍ଦୁଥିଲା ସାର୍। ତାପରେ ମୁଁ ତାକୁ ଆଜି ସକାଳୁ ଭୋର ଭୋରୁ ଆସିକି ନେଇଗଲି ଓସିଆରୁ। ନେଇଗଲା ପରେ ସିଏ ଯାଇକି ଘରେ ଯାଇକି ସୁଇସାଇଡ୍ ଆଟେମ୍ପ୍ଟ କଲା। ତା ମୁଁ ଯାଇଛି ହେରି ଘରକୁ, ସୁଇସାଇଡ୍ ଆଟେମ୍ପ୍ଟ କଲା ଯେତେବେଳେ, ତାପରେ ମୁଁ ମିସେସ୍ ଦେଖିକି ଧରିକି ତାକୁ ବାହାର ବସେଇଛି। ଏଠିକି ଆମେ ଆସିଥିଲୁ ନ୍ୟାୟ ପାଇଁ। ଆମ ଆସିଲା ପରେ ମୋ ମିସେସ୍ ବସିଛି, କିନ୍ତୁ ଏଠି ଆସିକି ସେଟା ଜଣେ ଲୋକ କିଏ ମୁଁ ତାଙ୍କ ନାଁ ଜାଣିନି, ସିଏ ଆସିକି ମୋ ମିସେସ୍କୁ ବାଡ଼େଇଲେ ଏବଂ ମୋତେ ବାଡ଼େଇଲେ। ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋଚ୍। ଲିଗ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବାରୁ ଆୟୁଷ ସୁପର ଲିଗ୍ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ବୋଲି ସେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ସାଥିରେ ନେବା ପରେ ପୁଣି ଥରେ ଖେଳ ଆରମ୍ଭ ହୋଇଥିଲା। ନିଜ ପୁଅ କ'ଣ କରୁଛି ଆଗ ନିଜ ଜାଣିବା ଦରକାର, ସେମାନେ ନିଜେ ଆଗ ଜାଣନ୍ତୁ। ଯେଉଁ ଜିନିଷଟା କାହା ଉପରେ ଆଲିଗେସନ୍ ଦେଇଦେବାଟା ହେଲା ବହୁତ ସହଜ। ଆଜି ଆଲିଗେସନ୍ ଦେବା ପୂର୍ବରୁ ଆଗ ନିଜେ ଜାଣିବା ଦରକାର ଯେ ମୋ ପୁଅର କେଉଁଠି ଲାକୁନା ଅଛି, କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରନ୍ତୁ। ଜଣଙ୍କୁ ଆଲିଗେସନ୍ ଦେଇଦେବେ ଯେ ଅଲରେଡ଼ି ଆମେ ତାକୁ 3 ମ୍ୟାଚ୍ ଚାନ୍ସ ଦେଇସାରିଛୁ, ଦେଲା ପରେ ବି ଆଉ ଥରେ ଯଦି ଚାହିଁବି ଜଣେ ମୋତେ ଦେବା ପାଇଁ, ତ ତା ଟର୍ମକୁ ଆସିବାକୁ ତ ଟାଇମ୍ ଦରକାର ନା। ସେ ଟାଇମ୍ ତ ୱେଟ୍ କରନ୍ତୁ, ସେ ଆପଣଙ୍କ ଟର୍ମ ଆସୁ। ଆପତ୍ତି ଅଭିଯୋଗର ନିରପେକ୍ଷ ବିଚାର ବଦଳରେ ଜଣେ ମହିଳାଙ୍କୁ ଅସତ୍ ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଅନ୍ୟପଟେ ପ୍ରଦର୍ଶନ ଆଧାରରେ ଦଳ ଚୟନ ହେଉଥିବାରୁ ପକ୍ଷପାତିତା ଅଭିଯୋଗ ପୂର୍ବରୁ ଖେଳାଳି ନିଜ ପ୍ରଦର୍ଶନ ଉପରେ ଦୃଷ୍ଟି ଦେବା ଉଚିତ ବୋଲି କ୍ରୀଡ଼ା ପ୍ରେମୀ ମତ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।